ବିଜେଡିର ବାହାବ୍ୟା ସାଂସଦ ଅନୁଭବ ମହାନ୍ତିଙ୍କ ବଡ଼ ବୋଲାପଣ। ମୁଁ ସକ୍ରିୟ ଅଛି ବଟ ଆପଣମାନେ ଦେଖେଇ ନାହାନ୍ତି କେବେ। ଏରିଆରେ ପାଦ ପଡ଼ୁନି ମିଡିଆ ଉପରେ ଦୋଷ ଲଦି ଭାଷଣ। ତା ପଛରେ ଗୋଡ଼େ ଗୋଡ଼େ ତାଙ୍କ ଦିନ ଯାଉଛି, ସେ ଏପର୍ଯ୍ୟନ୍ତ 4 ବର୍ଷ ହେଲା ତାଙ୍କ ଦେଖିବା ପାଇଁ ତାଙ୍କୁ ମିଳୁନାହିଁ। ଭୋଟ ବେଳେ କହିଥିଲେ କେନ୍ଦ୍ରାପଡ଼ା ସହିତ ବେଇମାନି କରିବିନି, 3.5 ବର୍ଷ ହେଲାଣି ସାଂସଦ ମହାଶୟଙ୍କ ଦେଖା ନାହିଁ। ମିଡିଆ ଉପରେ ରକ୍ତ ଚାଉଳ ଚୋବାଉଛନ୍ତି କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଅନୁଭବ ମହାନ୍ତି। ବାରମ୍ବାର ଅର୍ଗସ ଅନୁଭବ କାରନାମାର ଗୁମର ଖୋଲୁଥିବାରୁ ପୁଣି ଅର୍ଗସ ଉପରେ ମିଥ୍ୟା ଅଭିଯୋଗ ଲଦିବାର ଦୁଃସାହସ କରିଛନ୍ତି। ମୁଁ ସକ୍ରିୟ ଅଛି ବଟ ଆପଣମାନେ ଦେଖେଇ ନାହାନ୍ତି କେବେ, ସେଇଟା ଦୁଃଖର କଥା। ମୁଁ ଜାଣିନି କ'ଣ ପାଇଁକି, ବଟ୍ ମୁଁ ସବୁବେଳେ କାମ କରିଆସି, ଲୋକଙ୍କ ପାଇଁ କରିଆସି, ବଟ୍ ଯାହାଟା କରିଛି, ଯେତିକି ବି କରିଛି ଆଜ୍ଞା, ବହୁତ କିଛି ଆହୁରି କରିବାର ମୋର ଥିଲା, କୋଭିଡ୍ କଟକଣା ସେଥିପାଇଁକି ବାଧା ସୃଷ୍ଟି କରିଥିଲା, ଏମ୍ପି ଲ୍ୟାଡ୍ ବନ୍ଦ ହୋଇଯିବା ବହୁତ ମାତ୍ରାରେ ବାଧା ସୃଷ୍ଟି କରିଥିଲା, ଏବଂ ତାପରେ ଯେଉଁ ମିଡ଼ିଆ ଟ୍ରାଏଲ୍ ଅନଫର୍ଚୁନେଟ୍ଲି ଯାହା ମୁଁ ଫେସ୍ କରୁଛି ସେଇଟା ବି ବହୁତ ମାତ୍ରାରେ ମୋତେ କ୍ଷତି ପହଞ୍ଚେଇଛି, ବଟ୍ ମୁଁ ଯେତିକି ବି କରିଛି ସେତିକି ବି ଆପଣମାନେ କେବେ ପହଞ୍ଚେଇ ନାହାନ୍ତି। ୨୦୧୯ରେ ନିର୍ବାଚନ ପ୍ରଚାର ବେଳେ କହିଲେ ମିଛ କହିବିନି, କେନ୍ଦ୍ରାପଡ଼ାବାସୀଙ୍କ ସହିତ ବେଇମାନି କରିବିନି। 3.5 ବର୍ଷ ହୋଇଗଲାଣି ହେଲେ ବାବୁଙ୍କର ଦେଖା ନାହିଁ। କିଛିଦିନ ତଳେ ବନ୍ୟାର ସାମ୍ନା କରିଥିଲା କେନ୍ଦ୍ରାପଡ଼ା, ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିଲା। ସାଂସଦ କଟକରେ ଥିଲେ, ଗୀତ ରେକର୍ଡିଂ କରୁଥିଲେ, ଥରୁଟିଏ ବି ଗଲେ ନାହିଁ କେନ୍ଦ୍ରାପଡ଼ା, ଏକଥା କ'ଣ ମିଛ କି? ଆମେ 4 ବର୍ଷ ହେଲା ଆପଣଙ୍କୁ ଭୋଟ ଦେଇଥିଲୁ, 4 ବର୍ଷ ପରେ ଆଉ ଦେଖା ଆପଣ ଆସିନାହାନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଆଉ ଦେଖା ନାହାନ୍ତିନି। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦାୟିତ୍ୱ ନେଉଛୁ, ଭଲ ମନ୍ଦ ଦାୟିତ୍ୱ ଯାହା ହେବ ଆମେ ବୁଝିବୁ, କିନ୍ତୁ ଆଜିକି 4 ବର୍ଷ ହେଲାଣି କାହିଁ ଅନୁଭବ ମହାନ୍ତିରେ ଦେଖା ଅଛି ନା କାହାର ଦେଖା ଅଛି? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ ପ୍ରତାରଣା କରିଛନ୍ତି? ପ୍ରତାରଣା କରିଛନ୍ତି କିନ୍ତୁ ଆସିନାହାନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଥିରେ ତା ପଛରେ ଗୋଡ଼େ ଗୋଡ଼େ ତାଙ୍କ ଦିନ ଯାଉଛି, ସେ ଏପର୍ଯ୍ୟନ୍ତ 4 ବର୍ଷ ହେଲା ତାଙ୍କ ଦେଖିବା ପାଇଁ ତାଙ୍କୁ ମିଳୁନାହିଁ। ଆଉ ଭରସା ଦେଇକି ଭୋଟ କରିଥିଲେ, କିନ୍ତୁ କୌଣସି ଭରସା ଆମର ଭରସା ହିଁ ରହିଲା। କିଛିଦିନ ତଳେ ବାଲିଆରେ ବାଣ ବିସ୍ଫୋରଣ ହୋଇଥିଲା, ଅନେକ ଆହତ ହେଲେ। ସାଂସଦ ସେତେବେଳେ ଲଣ୍ଡନରେ ଫିଲ୍ମ ସୁଟିଂ କରୁଥିଲେ, ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଭୋଟ ଦେଇଥିବା ଭୋଟର। ହେଲେ ବାବୁଙ୍କୁ ସମୟ ହେଲାନି ସେମାନଙ୍କୁ ଭେଟିବାକୁ, ପାର୍ଟିରେ ଡିଭୋର୍ସ ଭୋଜି ଦେବା ଘୋଷଣା ପାଇଁ ସମୟ ଅଛି, ସୋସିଆଲ ମିଡିଆ ପାଇଁ ସମୟ ଅଛି, ଡିଅରେଷ୍ଟ ଫ୍ରେଣ୍ଡଙ୍କ ପାଇଁ ସମୟ ଅଛି, ହେଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନାହିଁ, ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି। ଏଇ କ'ଣ ଆକ୍ଟିଭ ପଲିଟିକ୍ସ ନମୁନା? ତା ଦେହରେ ଆସିଲେନି, ଘର ଦ୍ୱାର ଭାଙ୍ଗିଲା, କାହାକୁ ପାଲଟିଏ ଦେଲେନି, ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ଏମ୍ପି ଯୋଜନା ଆସୁଛି, କାହାକୁ କେଉଁଦିନ ଗୋଟେ ସାହାଯ୍ୟ ସେ କରିଲେନି। ଏ ଅଞ୍ଚଳରେ ଯେତେ ଏବେ ଗୋଟେ ବାଣ କେସ୍ ହେଲା, ସମସ୍ତେ ସେଠି ପହଞ୍ଚିଲେ, ଦୁଃଖ ସମବେଦନା କଲେ, ତାଙ୍କ ପାଖରେ ଟିକିଏ ସମୟ ହେଲାନି। ଏ ଲୋକମାନେ ତାଙ୍କୁ ଯେଉଁ ବିଶ୍ୱାସ କରିଥିଲେ, ଭୋଟ ଦେଇଥିଲେ, ସେ ଜାଗାରେ ପହଞ୍ଚିବା ହସ୍ପିଟାଲରେ କେମିତି ଅଛନ୍ତି ଲୋକମାନେ? ତେବେ କହୁ କହୁ ଆଉ ଏକ ଗୁମର ଖୋଲି ଦେଇଛନ୍ତି ସାଂସଦ ଅନୁଭବ। ରାଜନୀତିରେ ସତସତିକା ଅଭିନୟ କରୁଥିବା ହାତ ଗଣତି ଲୋକ ଅଛନ୍ତି, ଏଭଳି କହି କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ଅନୁଭବ। ତାଙ୍କୁ କୋଣଠେସା କରିଥିବା ନେତାମାନଙ୍କ ନାଁ ନ ଧରି ନିଜ ଦଳର ନେତାଙ୍କୁ ସର ବିନ୍ଧି ନାହାନ୍ତି ତ ସାଂସଦ ମହାଶୟ? ରାଜନୀତିରେ ଯେଉଁ କେତେଜଣ ହାତ ଗଣିତ ରାଜନେତା ଅଛନ୍ତି ସମ୍ମାନ ସହ, ଯେଉଁମାନେ କି ସିନେମା କଳାକାରମାନଙ୍କଠୁ ଭଲ ଅଭିନୟ କରନ୍ତି, ସେମାନଙ୍କ ଭଳିଆ ମୁଁ ଅଭିନୟ କରିପାରିଲି ନାହିଁ ବା କେବେ କରିବି ପାରିବି ନାହିଁ। ଆଗକୁ ଆସୁଛି ଅନୁଭବଙ୍କ ନୂଆ ଫିଲ୍ମ। ଫିଲ୍ମ ପ୍ରଚାର ପାଇଁ ଇଏ ସବୁ ପଲିଟିକ୍ସ ଟର୍ନ ନୁହେଁ ତ? କେନ୍ଦ୍ରାପଡ଼ାରୁ ସୁଶାନ୍ତ ସାହୁ, ପାଟକୁରାରୁ ଧୀରେନ, ରାଜନଗରରୁ ସୁଧାଂଶୁ ତ୍ରିପାଠୀ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।